ଆଜ୍ଞା, ଜୟ ଜଗନ୍ନାଥ। ଭଉଣୀ ଆମକୁ ଫୋନ କରି ଡାକିଥିଲେ। ପାରାଲିସିସ୍ ହେଇଯାଇଛି। କାଟିଦେ। ଆଉ ଆଜ୍ଞା, ଏ ମଉସା ମାଉସୀ ଆଜିକି ଦୀର୍ଘ ଦିନରେ ପୀଡ଼ିତ ଅଛନ୍ତି। ପାରାଲିସିସ୍ ଅଲଗା ରୋଗର ଅଛି। ୟାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସୁବିଧା ମିଳୁନାହିଁ। ମୋହନ ଚରଣ ମାଝୀ ଡିକ୍ଲାରେସନ କରିଥିଲେ ଯେ ଯେତିକ ମାନେ ଅକ୍ଷମ ଲୋକ, ତାଙ୍କୁ 3500 ଟଙ୍କା ଭତ୍ତା ମିଳିବ। କିନ୍ତୁ ଅଭିଯାକ ଏମାନେ ଭତ୍ତା ପାଇନାହାନ୍ତି 3500 ଟଙ୍କା। ଅଲଗା ଅଲଗା ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି କେହି ମିଳିନାହାନ୍ତି। ୟାଙ୍କର ଆଜ୍ଞା କେହି ବି ନାହାନ୍ତି। ଇଏ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ମୁଁ ତାଙ୍କୁ ମଉସା ମାଉସୀ ବିଷୟରେ ଟିକେ ପଚାରିବାକୁ ଚାହୁଁଛି। ୟାଙ୍କର କିଏ, ପ୍ରକୃତରେ କ'ଣ, କେମିତି ଚଳୁଛନ୍ତି, ରହୁଛନ୍ତି କ'ଣ? ଅସୁବିଧାରେ ରହୁଛନ୍ତି ବହୁତ। ଆଉ ଖଟିଲେ ଖାଉଛି, ନହେଲେ ନାହିଁ ଉପାସ ସେମିତି ଶୋଉଛନ୍ତି। ବହୁତ ଦୁଃଖରେ ଅଛନ୍ତି। ନାହାନ୍ତି, ବହୁତ ଅସୁବିଧା ସେମାନେ ଅଛନ୍ତି। ଖଟିଲେ ଖାଉଛନ୍ତି, ନହେଲେ ନାହିଁ ଉପାସ। ଚାଉଳ ସେତିକି, ଆଉ କିଛି ନାହିଁ। ଆଉ କିଛି ନାହିଁ। ପାରାଲିସିସ୍ ହେଇଯାଇଛି। ପାରାଲିସିସରେ ପଡିଛି 3-4 ବର୍ଷ ହେଲା ଆଉ। ଆଚ୍ଛା, ମୁଁ ପେଡସି ଆପଣ ତ ଦି ଜଣ ରୋଗରେ ପୀଡ଼ିତ ଅଛନ୍ତି, କେମିତି କ'ଣ ଚଳୁଛନ୍ତି? ବହୁତ ଦୁଃଖରେ ଚଳୁଛୁ ଆମେ। କ'ଣ ବେମାର କ'ଣ ହେଇଛି? ବେମାର ବା ପାରାଲିସିସ୍ ହେଇଯାଇଛି। ପାରାଲିସିସ୍ ହେଇଛି। ଆଚ୍ଛା, କ'ଣ ମେଡିସିନ ଖାଉଛନ୍ତି ନା? ମେଡିସିନ କ'ଣ? ଖାଉଛନ୍ତି। ଆଚ୍ଛା, ମେଡିସିନ କ'ଣ କେମିତି କିଣୁଛ? ସେ 3-4 ଥର ଖଣ୍ଡେ ମେଡିସିନ ମେଡିକାଲ ଗଲାନି। ସେ କାର୍ଡରୁ ପଇସା କଟିଯାଏ। କାର୍ଡରୁ ସିନା ପଇସା କଟିବ, ଆପଣ ଏଠୁ ନେଇକି ଯିବାଟା ଆମ ଖର୍ଚ୍ଚଟା ଆମେ ନେଉ, କାହାର ଉଧାର କରିକି ନେଉ, ଆଉ କଣ କରିବୁ? ଆଚ୍ଛା, ଦେଖନ୍ତୁ ଦାସ ବାବୁ, ଏ ମଉସା ମାଉସୀ ରୋଗରେ ଦି ଜଣ ପୀଡ଼ିତ ଅଛନ୍ତି। ୟାଙ୍କର ଆଉ କେହି ମାନେ ସାହା ଭରସା ନାହାନ୍ତି ନା ଆଶ୍ରାରେ ବି ନାହାନ୍ତି। ସିଏ ମାନେ ଅବି ଯାକେ ଗଭର୍ଣ୍ଣମେଣ୍ଟର ଯୋଉଟା ସୁବିଧା, ସେଇଟା ଅବି ଯାକେ ସେ ପାଇନାହାନ୍ତି ସମ୍ପୂର୍ଣ୍ଣ ଭାବରେ। ତାଙ୍କୁ ଘର ମିଳିଥିଲା ଦୀର୍ଘ ବର୍ଷ ତଳେ। ସେ ଘର ବି ଅବି ଯାକେ ମାନେ ଟିକେ ଟିକେ ଉଠିଛି। ଆମେ ଦେଖୁଥିଲୁ ଯାଇକିରି, ସେଠି 2 ଫୁଟ ଲେଖା ଉଠିଛି ଘର। ଆଉ ବାକି ଏଇ ଚାଳ ଘରେ ମଉସା ମାଉସୀ ଦିନ କାଟୁଛନ୍ତି। ଘରେ ବର୍ଷା ପାଣି ପଡୁଛି, ଶୀତ କାକରରେ ବହୁତ ମାନେ ପରିସ୍ଥିତି ୟାଙ୍କର ଖରାପ। ବହୁତ ଦୁଃଖରେ ଚଳୁଛନ୍ତି। ଆମକୁ ବି ମଧ୍ୟ ଦେଖିଲାଠୁ ଦୁଃଖ ଲାଗୁଛି। କିନ୍ତୁ ଆମକୁ ସେ ଭଉଣୀ ଯୋଗାଯୋଗ କରିଥିଲେ, ଆମ ଚ୍ୟାନେଲକୁ ସହିତ ତାଙ୍କର ଯୋଗାଯୋଗ କରି ଆମକୁ ଫୋନ କରି ଡାକିଲେ। ଆମେ ଆସି ମଉସା ମାଉସୀକି ଦେଖିଲୁ ମଧ୍ୟ, ତାଙ୍କୁ ପଚରା ଉଚରା କଲୁ। ବହୁତ ଦୁଃଖରେ ଅଛନ୍ତି। ଏ ଦୁଇ ଜଣ ବହୁତ ଦୁଃଖରେ ଚଳୁଛନ୍ତି। ମୁଁ ଓଡ଼ିଶାବାସୀକି ଅନୁରୋଧ କରିକିରି କହୁଛି, ଗୁହାରି କରି କହୁଛି, ଏ ମଉସା ମାଉସୀକି ଯଦି ନିଜ ବାପ ମା ଭଳିଆ ଭାବୁଥିବ, ଗୋଟେରୁ ଗୋଟେ ସେୟାର କଲେ ଯେମିତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କତିରେ ଏ ଭିଡ଼ିଓ ଟିକେ ପହଞ୍ଚିଲେ ଗଭର୍ଣ୍ଣମେଣ୍ଟର ଅନେକ ପ୍ରକାର ସୁବିଧା ପାଇବେ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।